ରାୟଗଡ଼ା ଓ କଳାହାଣ୍ଡି ସୀମାନ୍ତ ମୁନିଗୁଡ଼ା ରେଞ୍ଜ ଅଧୀନସ୍ଥ ରଘୁବାରୀ ଡିମିରିଗୁଡ଼ା ଓ ଇଚ୍ଛାପୁର ପଞ୍ଚାୟତରେ ଏକ ହାତୀ ପୋଲ ପ୍ରାୟ ମାସେ ହେବ ଆତଙ୍କ ସୃଷ୍ଟି କରୁଥିବା ବେଳେ ଗତକାଲି ରାତିରେ ଏହି ହାତୀ ପୋଲ ଇଚ୍ଛାପୁର ପଞ୍ଚାୟତ ଅନ୍ତର୍ଗତ ଡେଙ୍ଗିସୁରା ଗାଁରେ ସ୍ୱଶ ମାଝି ପଟ ମାଝି ଓ ରାଓ ମାଝି ତିନି ଜଣଙ୍କର ତିନିଟି ଘରକୁ ଭାଙ୍ଗି ନଷ୍ଟ କରିଦେଇଛି। ଘରେ ଥିବା ଆସବାବପତ୍ର ଓ ଖାଦ୍ୟ ସାମଗ୍ରୀ ସହ କିଛି ଫସଲ ମଧ୍ୟ ନଷ୍ଟ କରିଥିବା ଜଣାପଡ଼ିଛି। ହାତୀ ଓ ମଣିଷର ସଂଘର୍ଷ ଏ ଅଞ୍ଚଳରେ ଅନେକ ଦିନରୁ ଦେଖିବାକୁ ମିଳୁଛି। କେତେବେଳେ ମଣିଷ ତ କେତେବେଳେ ହାତୀର ଜୀବନ ଯାଉଛି। ଜଙ୍ଗଲ କମି ଯାଉଛି, ହାତୀଙ୍କୁ ଖାଇବାକୁ ମିଳୁନି ଖାଦ୍ୟ। ଖୋଜି ଖୋଜି ହାତୀ ଗାଁ ସହର ମୁହାଁ ହେଉଛନ୍ତି। ଯିଏ ସାମ୍ନାକୁ ଆସିଲା ସିଏ ଶିକାର ହେଲା। ଜୀବନ ସହ ଘର ଆସବାବପତ୍ର ଫସଲ ସବୁ ନଷ୍ଟ ହେଉଛି। ଏତେ ଯୋଜନା ହେଉଛି ହେଲେ ଏ ଅଞ୍ଚଳରେ ହାତୀମାନଙ୍କ ପାଇଁ କିଛି ବି ଯୋଜନା ଥିବା ଲାଗୁନାହିଁ, ଖାଲି ଘଉଡ଼ାଇବା ସୀମିତ। ଏହି ହାତୀ ପଲରେ 10ରୁ 12ଟି ହାତୀ ଥିବା ବେଳେ ସେଥିମଧ୍ୟରୁ 2ଟି ଦନ୍ତା ଥିବା ଜଣାପଡ଼ିଛି। ବନ ବିଭାଗ କର୍ମଚାରୀମାନେ ଗାଁରେ ପହଞ୍ଚି ହାତୀ ଘୋଡ଼ାଇବା ବ୍ୟବସ୍ଥା କରିବା ସହ କିପରି ହାତୀର ସୁରକ୍ଷା କରାଯାଇପାରିବ ଏବଂ ଲୋକଙ୍କୁ ମଧ୍ୟ ସୁରକ୍ଷା ଦିଆଯାଇପାରିବ ସେ ନେଇ ପ୍ରସ୍ତୁତି କରିଥିଲେ। ତେବେ ଶୀଘ୍ର ଏହି ହାତୀ ପଲକୁ ଅଞ୍ଚଳରୁ ଘୋଡ଼ାଇବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ବିଷମକଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, କାମ୍ୟା ଟିଭି।